ମାନେ ଗୋଟେ ସତ କଥା କହିବି, ଯେବେ ନା ମୁଁ ଯେଉଁଦିନ ଭଲ ପାଇକି ବାହା ହେଇକି ଆସିଥିଲି, ଯେଉଁଟା ସତ କଥା, ଭଲ ପାଇକି ବାହା ହେଇଥିଲି ନା, ସେତେବେଳେ ବାପା ମାଆ ହୁଏତ ହାତ ଛାଡ଼ି ଦେଇଥିଲେ, କିନ୍ତୁ ଏବେ ହାତ ଛାଡ଼ି ନାହାନ୍ତି, ଛାଡ଼ି ଦେଇଥିଲେ। ଗୋଟିଏ ଲୋକ ଯାହାକୁ ମୁଁ ଭଲ ପାଇଥିଲି, ମୁଁ ପ୍ରପୋଜ୍ କରିଥିଲି, ସେଇ ଲୋକ ନା ମୋତେ ରାସ୍ତାରେ କାନ୍ଦୁଥିଲା ବେଳେ ଗୋଟିଏ କଥା କହିଥିଲେ, ଛାଡ଼, ଜନ୍ମ କରିଛନ୍ତି ସେମାନେ, ତାଙ୍କୁ ଦୋଷ ଦେବୁନି, କାହିଁକିନା ଆମେ ଦୁଇ ଜଣ ଭଲ ପାଇଥିଲେ। ଯଦି ଆମକୁ ସେମାନେ ସପୋର୍ଟ ନ କଲେ, ମୁଁ ତୋତେ ସାଥ ଦେବି, ମୁଁ ତୋତେ ସପୋର୍ଟ କରିବି। ତାପରେ କିଛି ଆର୍ଥିକ ସମସ୍ୟା ଥିଲା, ଯେଉଁଟାକି ସ୍ୱାମୀଙ୍କର ପେମେଣ୍ଟ ବି କମ୍ ଥିଲା, ଖଟିଲେ ଯେହେତୁ ଖାଇବେ ବାହାର ଜାଗାରେ। ବାହା ହେଇକି ମାନେ ଅଷ୍ଟମଙ୍ଗଳା 2-3 ଦିନ ପରେ ହିଁ ବାହାରକୁ ଯାଇଥିଲେ, ଗଲେ। ତାପରେ ଆସିଲା ବେଳକୁ 3-4 ମାସ ପରେ ଆସିଥିଲେ। ତାପରେ ଗୋଟେ ଥର ଯାଇଥିଲେ, ଏମିତି 9 ମାସ ପରେ ଫେରିଥିଲେ। କିନ୍ତୁ ସେ ସବୁବେଳେ ପାଇଁ ମୋ ଉପରେ ବିଶ୍ୱାସ ଆଉ ଭରସା ରଖିଥାନ୍ତି କି ତୁ ଯାହା କରିବୁ ଭଲ କରିବୁ, ଯାହା ଭାବିବୁ ଭଲ ହିଁ ଭାବିବୁ, ସବୁବେଳେ ପାଇଁ ମୋ ଉପରେ ଛାଡ଼ି ଦିଅନ୍ତି। ମୁଁ ତାଙ୍କୁ ଗୋଟେ ଦିନ ଗୋଟେ କଥା କହିଲି, ମୁଁ କହିଲି ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କୁ ସୁନା ହାର, ସୁନା, କାହାକୁ ଟଙ୍କା ପଇସା, କାହାକୁ ବୁଲିବା ପାଇଁ ପସନ୍ଦ, କିନ୍ତୁ ମୋତେ ଗୋଟେ ଇଚ୍ଛା ଅଛି। କହିଲେ କ'ଣ ତୋର ଇଚ୍ଛା ଅଛି? ମୁଁ କହିଲି କି ମୋର ନା ଏଇ ଫୋନ୍ରେ ଭଲ ଫଟୋ ଆଉ ଭିଡ଼ିଓ ହେଉନାହିଁ, ମୁଁ ବନେଇବା ପାଇଁ ଚାହୁଁଛି, ବନେଇବି। ସିଏ ନା ମୋତେ ଗୋଟେ ମୋବାଇଲ 4 ବର୍ଷ ହଉ ଅଛି, କିନ୍ତୁ 4 ବର୍ଷ ପରେ ମୋତେ ଗୋଟେ ମୋବାଇଲ ଗିଫ୍ଟ କରିଛନ୍ତି। କହିଲା ବେଳକୁ ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋ ଆଖିରେ ଅଟୋମେଟିକ୍ ଲୁହ ପଳେଇ ଆସୁଛି, କାହିଁକିନା ଏଇଟା ମୋ ରିଆଲିଟି। ଆଉ ଆପଣଙ୍କ ଆଗରେ ମୁଁ ସେଇ ମୋବାଇଲ ଧରିକି, ଯେଉଁଟା ମୋ ସ୍ୱାମୀ ଦେଇଥିବା ମୋବାଇଲ ଧରିକି ଭିଡ଼ିଓ ବନାଉଛି, କେବଳ ତାଙ୍କ ଇଚ୍ଛାକୁ ପୁରା କରିବା ପାଇଁ, ଯେଉଁଟାକି ସଂସ୍କାର ରହିକି। ମୁଁ ଜାଣିନି ମୁଁ କି ଭିଡ଼ିଓ କରିବି, କିନ୍ତୁ ଆପଣମାନେ ଯେଉଁ ଭିଡ଼ିଓରେ ମୋତେ ବେଶୀ ସପୋର୍ଟ କରିବେ, ମୁଁ ସେଇ ଟାଇପ୍ରେ ହିଁ ଭିଡ଼ିଓ କରିବି। ତାହେଲେ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ନା, ମୋ ଦୁଃଖ ଆପଣଙ୍କ କତିରେ ସେୟାର କରିଛି, ଯଦି ଭଲ ଲାଗିଥିବ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁ ଖୁସି ମୋତେ ସିଏ ଦେଇଛନ୍ତି ନା, ମୁଁ ଚାହେଁ ତାଙ୍କୁ ବି ସେଇ ଖୁସି ଦେବା। ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।